ଦେଖନ୍ତୁ, ମହାନନ୍ଦୀ ମହାନଦୀ ପ୍ରସଙ୍ଗଟି ଯେଉଁ ବିଜୁ ଜନତା ଦଳ ଉଠାଉଛି, ଗୋଧୁଡ଼ିଲେ ତୋ ଗୋଡ଼କୁ ଅନା, ଯେତେବେଳେ ନବୀନ ବାବୁଙ୍କ ସରକାରରେ ମହାନଦୀରେ ବିଜେପି ସରକାର ଛତିଶଗଡ଼ରେ ଥିଲାବେଳେ ଯେତିକି ବେରେଜ ତିଆରି କରିଛି, ଯେତିକି ବଡ଼ ବଡ଼ ରିଜର୍ଭର ତିଆରି କରିଛି ପାଣିର ଷ୍ଟକ୍ କରିବା ପାଇଁ, ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜୁ ଜନତା ଦଳ। ବିଜେପି ବିଜେଡ଼ି 9 ବର୍ଷ ଶାସନରେ, ସେ ସମୟରେ କଂଗ୍ରେସ ସରକାର ନଥିଲା, ନଥିଲା ନା ରାଜ୍ୟରେ ଓଡ଼ିଶା ରାଜ୍ୟରେ ନା ଛତିଶଗଡ଼ରେ, ସେତିକି ବେଳେ ପାଣି ଆଗେ ବିକ୍ରି କରି ଖାଇଛନ୍ତି। ଆଜି ଯେଉଁ ପ୍ରସଙ୍ଗ ଉଠିଛି ମହା ସେତେବେଳେ, ଯେ ଆମେ ମାଗିଥିଲୁ, ସର୍ବଦଳୀୟ ମିଟିଂ କରିଥିଲୁ, ଡାକିଥିଲୁ, ନରସିଂହ ମିଶ୍ର ବାରମ୍ବାର ଆହ୍ୱାନ ଦେଲେ ଯେ ସର୍ବଦଳୀୟ ମିଟିଂ ଡକାଯାଉ, କିନ୍ତୁ ନବୀନ ବାବୁ ଡାକିଲେନି। ଡାକିଥିଲେ ନରସିଂହ ମିଶ୍ର ଡାକିଥିଲେ, ମୁଁ ବି ଯାଇଥିଲି, କିନ୍ତୁ ବିଜେଡ଼ିର କେହି ଆସିଲେ ନାହିଁ, ଆସିଲେ ନାହିଁ। ଆଜି ଯେଉଁଟା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କାହିଁ ଓଡ଼ିଶାରେ କହିଥିଲେ ବିଧାନସଭାରେ ନବୀନ ବାବୁ କହିଲେ ଓଡ଼ିଶାରେ ଆମର ବ୍ୟାରେ ତିଆରି ହେବ। ଆଜି ସୁଦ୍ଧା 22 ବର୍ଷର ସରକାର ମହାନଦୀ ପାଣି ସୁରକ୍ଷା ପାଇଁ, ମହାନଦୀର ପାଣି ରଖିବା ପାଇଁ, ସମୁଦ୍ର ଯେ 80% ପାଣି ମିଶୁଛି, ଗୋଟିଏ ବି ବ୍ୟାରେଜ ତିଆରି କରିନାହାନ୍ତି। ଯେଉଁ ବ୍ୟାରେଜଟି କଟକରେ ହେଇଥିଲା, ସେଇଟା ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ହେଇଥିଲା। ଏ ପରିପ୍ରେକ୍ଷୀରେ ମହାନଦୀ କଥା ଉଠାଇବାର ବିଜୁ ଜନତା ଦଳର କୌଣସି ଅଧିକାର ନାହିଁ। ଏବଂ ଯେଉଁ କଥା ପଡ଼ିଛି, 23 ବର୍ଷର ସରକାର, ଗୋଟିଏ ବି କଲେଜ ତାଙ୍କ ସମୟ ବିଜୁ ଜନତା ଦଳ ସମୟରେ ଗ୍ରାମାଞ୍ଚଳରେ, ଯେଉଁଠି ଶିକ୍ଷାର ବ୍ୟବସ୍ଥା ଆରମ୍ଭ ହେଉଛି, ଯେଉଁ ଇଣ୍ଟେରିୟର ଏରିଆରେ, ବ୍ଲକ ଏରିଆରେ, ଯେଉଁ ସିଡ୍ୟୁଲ ଏରିଆରେ, କୋରାପୁଟ ଜିଲ୍ଲା ହେଲା ସିଡ୍ୟୁଲ ଏରିଆ, ନାରାୟଣପାଟଣାରେ ଆଜି ଡିଗ୍ରୀ କଲେଜ ନାହିଁ, ବନ୍ଧୁଗାଁରେ ଆଜି ଡିଗ୍ରୀ କଲେଜ ନାହିଁ, ଡିଗ୍ରୀ କଲେଜ ନାହିଁ ଜୟପୁର ବ୍ଲକରେ ମଧ୍ୟ ମୁଁ ଦାବି କରିଛି ଡିଗ୍ରୀ କଲେଜ ନାହିଁ। ତୁରନ୍ତ ଏ ତିନୋଟି ବ୍ଲକରେ ଡିଗ୍ରୀ କଲେଜ କରିବାର ଆବଶ୍ୟକତା ଅଛି, କିନ୍ତୁ ସରକାର କରୁନାହାନ୍ତି। ଏ ଦୁର୍ଭାଗ୍ୟ, ଦେଶ ସ୍ୱାଧୀନତା ପରେ ଯେଉଁ କଥା ଉଠିଲା, ଯାହା ହେଇଛି କଂଗ୍ରେସ ସମୟରେ କଲେଜମାନେ ତିଆରି ହେଇଛି, ପରମିଶନ ଦେଇଛନ୍ତି ଏବଂ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ବିଜୁ ଜନତା ଦଳ ଭିତରେ ଗୋଟିଏ ବି ଡିଗ୍ରୀ କଲେଜ ହେଇନି, ଏଇଟା ପ୍ରମାଣିତ ହେଇଛି ଆଜି। କଥା ହେଉଛି ଯୁକ୍ତି, ବାସ୍ତବତାକୁ ବିଜୁ ଜନତା ଦଳ ଯାଉନି। ବହୁତ ଅଛନ୍ତି ସଦସ୍ୟ, ତାଙ୍କର ବହୁତ ଅଛନ୍ତି, ଜବରଦସ୍ତ ଗଣତନ୍ତ୍ରକୁ ଚାପି ଦେବା ପାଇଁ ବସିଛନ୍ତି, ହୋ ହାଲ୍ଲା କରିବାର ଶିଖିଛନ୍ତି, ଶିଖୁଛନ୍ତି। ଅପୋଜିସନ୍ ଗଲେ ନେକ୍ସଟ ଟାଇମ୍ ସେ ଅପୋଜିସନ୍ରେ ରହିବେ, ସେଇଥିପାଇଁ ଆଜି ସେମାନେ ଟ୍ରେନିଂ ନେଉଛନ୍ତି, ଯାହା ମୁଁ ଫିଲ୍ କରୁଛି। ଏ ଟ୍ରେନିଂ ତାଙ୍କର ହେଉଛି ବର୍ତ୍ତମାନ, ଟ୍ରେନିଂ ପିରିୟଡ଼ ଚାଲିଛି, ଆସନ୍ତା ଦିନରେ ବିଜୁ ଜନତା ଦଳ ଅପୋଜିସନ୍ରେ ରହିବ ଏବଂ ସେଇଥିପାଇଁ ଆଜି ଟ୍ରେନିଂ ନେଉଛି।